ପିତା ଓ ପୁତ୍ର ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି। ସର୍ପିଣୀ ନଦୀ ସେବିତା ଛାୟାସ୍ନିଗ୍ଧ ବିପୁଳଗିରି ବେଭାରଗିରି ଓ ବୃଦ୍ଧକୂଟ ମେଖଳା ବେଷ୍ଟିତ ଶୀତଳବନ ବିମ୍ବିସାରଙ୍କୁ ମୁଗ୍ଧ କରିଥିଲା। ସେହିଠାରେ ତେଣୁ ତାଙ୍କରି ଆଦେଶରେ ନିର୍ମିତ ହେଲା ମଗଧର ନୂତନ ରାଜଧାନୀ ରାଜଗୃହ। ଶିଖର ଦେଶର ଏକ କ୍ଷୁଦ୍ର ଛିଦ୍ର ପଥରେ ପ୍ରଭାତର ଆଲୋକରେ ଅନ୍ଧକାର କାରାଗାରର ସ୍ୱଳ୍ପ ଆଲୋକରେ ଆଲୋକିତ ହୋଇଛି। ବନ୍ଦୀ ଥରେ କ୍ଷୁଧାର୍ତ୍ତ ଦୃଷ୍ଟିରେ ଚାହିଁଲେ ଛିଦ୍ରପଥରେ ସେହି ଆଲୋକ ଆଡ଼େ। ପ୍ରଭାତର ଶାନ୍ତ ସ୍ନିଗ୍ଧ ଆଲୋକରେଖା ପ୍ରଭୁ ବୁଦ୍ଧଙ୍କର ଆଶୀର୍ବାଦ ପରି। ବନ୍ଦୀ ମଗଧର ରାଜା ବିମ୍ବିସାର ପୁତ୍ର ଅଜାତଶତ୍ରୁର ଆଦେଶରେ କାରାରୁଦ୍ଧ ହୋଇପଡ଼ିଛନ୍ତି ଏହି ଜୀବନ୍ତ ସମାଧି ତଳେ। ବିମ୍ବିସାରଙ୍କୁ ହତ୍ୟା କରିବା ପାଇଁ ଅଜାତଶତ୍ରୁଙ୍କର ପଣ। ତିଳେ ତିଳେ ଅନାହାରରେ କ୍ଳାନ୍ତି ଓ ଅବସାଦରେ ବିମ୍ବିସାରଙ୍କର କୋଟରଗତ ଚକ୍ଷୁର ଦୁଇ ଆଖିପତା ପୁଣି ମୁଦି ହୋଇଗଲା। ଅନାହାର ଓ କ୍ଷୁଧାରେ ତାଙ୍କର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଅବଶ ଜଡ଼ ହୋଇ ଆସୁଛି। ତୃଷ୍ଣାସ୍ଫୀତ ଜିହ୍ୱା ଶୁଷ୍କ ଓଷ୍ଠ ଉପରେ ଥରେ ବୁଲେଇ ଆଣି ରୁଦ୍ଧ କଣ୍ଠରେ ବିମ୍ବିସାର ଆର୍ତ୍ତନାଦ କରି ଉଠିଲେ। ସେଦିନ ଅଜାତଶତ୍ରୁ ବିମ୍ବିସାରଙ୍କୁ କାରାରୁଦ୍ଧ କରିସାରିବା ପରେ ଶୋକାତୁରା ଆଲୁଳାୟିତ କୁନ୍ତଳା ଅଶ୍ରୁମୁଖୀ କୋଶଳା ଦେବୀ ଅଜାତଶତ୍ରୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ପୁତ୍ର ଅଜାତଶତ୍ରୁ। ଅଜାତଶତ୍ରୁ ଉପହାସ କଣ୍ଠରେ କହିଥିଲେ, ଆଦେଶ କରନ୍ତୁ କାଶୀରାଜ ନନ୍ଦିନୀ। ମାତା ବୋଲି ସମ୍ବୋଧନ କରିବା କ'ଣ ଏତେ ଲଜ୍ଜାକର ପୁତ୍ର? ପୁତ୍ର ହା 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 ବିକଟ ଅଟ୍ଟହାସ କରି ଉଠିଲେ ଅଜାତଶତ୍ରୁ। ତାପରେ ରୁକ୍ଷ ନିର୍ମମ କଣ୍ଠରେ କହିଥିଲେ, ମାତା ବୋଲି ସମ୍ବୋଧନ କରିବାକୁ ଆପତ୍ତି ନାହିଁ ମୋର। କିନ୍ତୁ କହିପାରିବ ମାତା, ଯେଉଁ ନାରୀ ଗର୍ଭସ୍ଥ ପୁତ୍ର ଭବିଷ୍ୟତ କାଳରେ କେବେ ପିତୃହନ୍ତା ହେବ ଆଶଙ୍କା କରି ଦିନେ ଗୋପନରେ ସନ୍ତର୍ପଣରେ ଜୀବହତ୍ୟା ପାଇଁ ଭ୍ରୂକ୍ଷେପ କରିନଥିଲା, ସେ ଯଦି କେବେ ସେହି ହତଭାଗ୍ୟ ନିକଟକୁ ଆସି ପୁତ୍ର ବୋଲି ସମ୍ବୋଧନ କରେ, ତାହେଲେ କ'ଣ ହେବ ତା'ର ପ୍ରତ୍ୟୁତ୍ତର? କୋଶଳା ଦେବୀ ଅସହାୟ କଣ୍ଠରେ କହିଲେ, ଶତବାର କହିଛି ତ ପୁତ୍ର, ଏ କେବଳ ମିଥ୍ୟା ଜନଶ୍ରୁତି। ଅଜାତଶତ୍ରୁ କହିଲେ, ସତ୍ୟତା ନଥିଲେ ଶ୍ରୁତି ନଥାଏ କାଶୀରାଜ ନନ୍ଦିନୀ। କିନ୍ତୁ ସେ ଆଲୋଚନା ଆଉ କାହିଁକି? କେବଳ ବିମ୍ବିସାରଙ୍କ କାରାମୁକ୍ତି ଛଡ଼ା ଅନ୍ୟ ସମସ୍ତ ଅନୁରୋଧ ବିଚାର କରିବାକୁ ପ୍ରସ୍ତୁତ ଅଛି ମୁଁ। କୋଶଳା ଦେବୀ ଚଳାଞ୍ଚଳରେ ଅଶ୍ରୁମୋଚନ କରି କହିଲେ, ବେଶ୍, ପିତୃରକ୍ତରେ ଯଦି ମହାରାଜଙ୍କର ଅଭିଷେକର ମଙ୍ଗଳଘଟ ପୂର୍ଣ୍ଣ କରିବାର କାମନା, ତା'ର ପ୍ରତିରୋଧ କରିବାର କାମନା ମୋର କାହିଁ? ଆସ୍ପର୍ଦ୍ଧା କାହାର ଆଉ? ମୋର କେବଳ ଗୋଟିଏ ଭିକ୍ଷା ଥିଲା ମହାରାଜ। ଏଇ ହତଭାଗିନୀର ସ୍ୱହସ୍ତ ପ୍ରସ୍ତୁତ ଖାଦ୍ୟ ଛଡ଼ା ମହାରାଜଙ୍କର ଅନ୍ୟ କୌଣସିଥିରେ ରୁଚି ନଥିଲା। ଆଜି ତାଙ୍କୁ କାରାଗାରରେ ସ୍ୱହସ୍ତରେ ଖାଦ୍ୟ ପରିବେଷଣ କରିବାର ସୁଯୋଗରୁ ମୋତେ ବଞ୍ଚିତ କରିବେ ନାହିଁ ମହାରାଜ। ଅଜାତଶତ୍ରୁ କହିଲେ, ଏ ପ୍ରାର୍ଥନା ମୁଁ ପୂର୍ଣ୍ଣ କଲି କାଶୀରାଜ ନନ୍ଦିନୀ। କିନ୍ତୁ କୋଶଳା ଦେବୀଙ୍କ ପ୍ରସ୍ଥାନ ପରେ କାରାଗାରର ରକ୍ଷୀ ଚଣ୍ଡକୁ ଅଜାତଶତ୍ରୁ ଆଦେଶ ଦେଲେ, କୋଶଳା ଦେବୀଙ୍କ ପ୍ରେରିତ କୌଣସି ଖାଦ୍ୟ ଯେପରି ବନ୍ଦୀ ସ୍ପର୍ଶ କରି ନ ପାରେ। ଜଳପାତ୍ର ଶୂନ୍ୟ ବିମ୍ବିସାର ଦୁଇ ଶିଥିଳ କମ୍ପିତ ହସ୍ତରେ ସେହି ଶୂନ୍ୟପାତ୍ର ମୁଖଲଗ୍ନ କରୁ କରୁ ପାତ୍ରଟି ତଳେ ପଡ଼ି ଚୂର୍ଣ୍ଣ ହୋଇଗଲା। କ୍ଷୁଧାର ଅତ୍ୟାଚାର ଆଉ ନାହିଁ, ଅଛି କେବଳ ତୃପ୍ତ ଦେହ ଓ ତୃଷା। ତାପରେ ସବୁ ଶୂନ୍ୟ। ବୌଦ୍ଧର ଧ୍ୟାନାଲୋକ ପରି ନିଷ୍ଫଳକ ସ୍ଥିର ଆଖିପତା। ଶୂନ୍ୟବୃତ୍ତର ପରିଧି ଧୀରେ ଧୀରେ ଯେପରି ବିମ୍ବିସାରଙ୍କ ଚାରିପଟେ ନିକଟରୁ ନିକଟତର ହୋଇ ଆସୁଛି। ମହାଶୂନ୍ୟର ପୃଷ୍ଠଭୂମିରେ ବିମ୍ବିସାରଙ୍କୁ
କୁହେଳିକାବୃତ ଦୃଷ୍ଟିପଥରେ ଭାସି ଉଠିଲା ଧ୍ୟାନ ଗମ୍ଭୀର କାୟୋତ୍ସର୍ଗ ମୁଦ୍ରାବଦ୍ଧ ପ୍ରଭୁ ବୁଦ୍ଧଙ୍କର ପ୍ରଶାନ୍ତ ମୂର୍ତ୍ତି। ଦୁଇ ଅର୍ଦ୍ଧନିମୀଳିତ ନୟନରେ ତାଙ୍କରି ଶାନ୍ତିର ସ୍ୱସ୍ତୟନ। ତୃଷାରେ ବିମ୍ବିସାରଙ୍କର ଜିଭ ଓ ଓଠ ଫାଟି ସେଥିରୁ ଅଳ୍ପ ଅଳ୍ପ କଳା ରକ୍ତ ଝରୁଛି କ୍ରମଶଃ।